ରାଧେ ରାଧେ। ବାପାଙ୍କ ଆଖି କହେ ତାଙ୍କ ଜୀବନର ନୀରବ ତ୍ୟାଗର କାହାଣୀ। ବାପାଙ୍କ ଆଖି କହେ ତାଙ୍କ ଜୀବନର ନୀରବ ତ୍ୟାଗର କାହାଣୀ। ତାଙ୍କ ଛିଣ୍ଡା ବସ୍ତ୍ର କହେ ତାଙ୍କ ପିଲା ହିଁ ତାଙ୍କର ମଉଣମଣି। ଆଖି ଭିତରେ ଲୁଚି ରହିଥିବା ସେଇ ଲୁହ, ମନ ଭିତରେ ଭରି ରହିଥିବା ତାଙ୍କର ଅକୁହା କହ, ତାଙ୍କ ନୀରବ ତ୍ୟାଗର କାହାଣୀ ଲେଖିବାକୁ ବସିଲେ ନିସ୍ତବ୍ଧ ହୋଇଯାଏ ମୋର ଦେହ, ନିସ୍ତବ୍ଧ ହୋଇଯାଏ ମୋର ଦେହ। ବର୍ଣ୍ଣନା କରିପାରିବି କି, ବର୍ଣ୍ଣନା କରିପାରିବି କି ତାଙ୍କର ସେଇ ବିଶାଳ ହୃଦୟକୁ, ଯେଉଁ ହୃଦୟ କହେ, "ଏ ଝିଅ, ତୁ ଡରୁଛୁ କ'ଣ ପାଇଁ? ତୋ ବାପା ଥିବ ସଦା ତୋ ସାଥିରେ ଛାୟାଟିଏ ହୋଇ। ଝରିବାକୁ ଦେବନି ତୋ ଆଖିରୁ ଲୁହ ଟୋପେ, ଝରିବାକୁ ଦେବନି ତୋ ଆଖିରୁ ଲୁହ ଟୋପେ।" କୁହନ୍ତି, "ଭାଙ୍ଗିଗଲେ ଗଢ଼ିଦେବି, ତୁ ପରା ମୋର ସୁନା କଣ୍ଢେଇଟେ।" ଲୋକେ କୁହନ୍ତି, ବାପ ଥିଲା ପୁଅ ସଭାରେ ହାରେନା। ଲୋକେ କୁହନ୍ତି, ବାପ ଥିଲା ପୁଅ ସଭାରେ ହାରେନା। କିନ୍ତୁ ମୁଁ କହେ, ଛୁଆ ଖୁସି ବିନା ବାପା କିଛି ଚାହେଁନା, ଛୁଆ ଖୁସି ବିନା ବାପା କିଛି ଚାହେଁନା। ନିଜ ଭୋକକୁ ମାରିଦିଅନ୍ତି, ନିଜ ଭୋକକୁ ମାରିଦିଅନ୍ତି, କ'ଣ ଖାଇବାକୁ ମନ ଅଛି ବୋଲି ନିଜ ଛୁଆକୁ ଯାଇ ପଚାରନ୍ତି। ଦେଇପାରିବି କି ଅନ୍ନ ମୁଠେ, ଦେଇପାରିବି କି ଅନ୍ନ ମୁଠେ ତାଙ୍କର ସେଇ ଭୋକିଲା ପେଟକୁ? ବାପାଙ୍କୁ ଆଲିଙ୍ଗନ କରିବା ସ୍ୱପ୍ନ ପରି ଲାଗେ ଆମ ମଧ୍ୟବିତ୍ତର ପିଲାକୁ। ବାପାଙ୍କୁ ଆଲିଙ୍ଗନ କରିବା ସ୍ୱପ୍ନ ପରି ଲାଗେ ଆମ ମଧ୍ୟବିତ୍ତର ପିଲାଙ୍କୁ। ବର୍ଣ୍ଣନା କରିପାରିବି କି ତାଙ୍କର ନୀରବ ତ୍ୟାଗର କାହାଣୀକୁ? ବର୍ଣ୍ଣନା କରିପାରିବି କି ତାଙ୍କର ନୀରବ ତ୍ୟାଗର କାହାଣୀକୁ? ଯଦି ମୋ କବିତାଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋ ପରିବାରରେ ଜଏନ୍ ହୁଅନ୍ତୁ।